ବାହାଘର ପରେ ଏବେ ନଣନ୍ଦମାନଙ୍କ ସହିତ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ରଞ୍ଜିତାଙ୍କ ବାହାଘର ହୋଇଥିଲା, ଆଉ ବାହାଘର ପରେ ଏବେ ନିଜ ଶାଶୁଘରେ ଖୁସିରେ ରହୁଥିବାର ନଜର ଆସିଛନ୍ତି ରଞ୍ଜିତା। ତାହେଲେ ଗୋଟିଏ ଗରିବ ପରିବାରରୁ ରଞ୍ଜିତା ଆସିଛନ୍ତି, ଆଉ ଗୋଟିଏ ରିଆଲିଟି ଶୋ ଜିତିବା ପରେ ରଞ୍ଜିତା ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ତାହେଲେ ତାରାତାରିଣୀ ସିରିଏଲ୍ରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ସୁନ୍ଦର ଅଭିନୟ କାରଣରୁ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇସାରିଛନ୍ତି। ତାରାତାରିଣୀ ସିରିଏଲ୍ରେ ସେ ରିଲ୍ ଲାଇଫ୍ରେ ବହୁ ସାଜିଥିବାର ଦେଖାଦେଇଥିଲେ, କିନ୍ତୁ ଏବେ ନିଜ ରିଅଲ୍ ଲାଇଫ୍ରେ 31 ବର୍ଷ ବୟସରେ ବାହା ହୋଇସାରିଛନ୍ତି ତନୁଜା ଖୁଡ଼ି। ତ ବାହାଘର ପରେ ଏବେ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ନିଜ ଶାଶୁଘରେ ରହୁଥିବାର ଦେଖାଦେଇଛନ୍ତି। ତାହେଲେ ରଞ୍ଜିତା ଖୁଡ଼ିଙ୍କ ବାହାଘର ଏବେ ସରିଯାଇଛି, ରିଅଲ୍ ଲାଇଫ୍ରେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ବାହାଘର ପରେ ସ୍ୱାମୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି, ଆଉ ଏହା ସହିତ ନିଜ ନଣନ୍ଦମାନଙ୍କ ସହିତ ହସି ମଜା ଓ ମସ୍ତି କରିଥିବାର ଦେଖାଦେଇଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ରଞ୍ଜିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।